ଟିକଚ ବାହନ ଯଶ୍ୟ ଟିକଚ ଯଶ୍ୟ ଧାରଣ ଆଜ୍ଞା ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଭୃଗ କହିଲେ ଆଜ୍ଞା ଭୃ କହିଲେ ବୃଷବ, ହ କହିଲେ ହଂସ, ଗ କହିଲେ ଗରୁଡ, ତ୍ରି କହିଲେ ତ୍ରିଶଳ, ଚ କହିଲେ ଚକ୍ର, କ କହିଲେ କମଣ୍ଡଳ। ବୃହଗ ବାହନ ଦଶ ଦିଗଚ ଦଶ୍ୟ ଧାରଣ ପାଶାଳ ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ସଭାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ତଥା ଆମର ଗୁରୁ ଗୁରୁଜନ ମାନେ ଏବଂ ବୃହସ୍ପତି ସମ ଯୁଧିଷ୍ଠିର ସମ ବିଚାରକ ଜଜ ମହୋଦ ଏବଂ ଉଭୟ ପାର୍ଟି କଳାକାର ମାନଙ୍କର ଉତ୍କଳ ଦଣ୍ଡ ସଂସ୍କୃତିର ଏଇ ଗ୍ରାମର ଏଇ ରାଜ୍ୟର ଏଇ ରାଷ୍ଟ୍ରର ଏଇ ଜିଲ୍ଲାର ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦଣ୍ଡବାଦ ଦେଖି ଆସିଥିବା ମୋର ସାହିତ୍ୟ ପ୍ରେମୀ କଳା ପ୍ରେମୀ ଭାଇ ଭଉଣୀ ମାନେ ଏବଂ ମୋର କୁନାକୁନି ଭାଇ ଓ ଭଉଣୀ ମାନେ ମୋର ସମବୟସ୍କ ଭାଇମାନେ ସେଇ ପ୍ରଭୁ ଦେବଦେବ ମହାଦେବ ଏବଂ ଜଗତକର୍ତ୍ତା ବ୍ରହ୍ମା ଏବଂ ପାଳନକର୍ତ୍ତା ବିଷ୍ଣୁ ମା ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ଏହି ସଭାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବଶ୍ରୀ କାଳେ ମଙ୍ଗଳ ବିସ୍ତାର କରନ୍ତୁ।